ବର୍ତ୍ତମାନ ଆମେମାନେ ଆସି ପହଞ୍ଚି ଯାଇଛୁ କାଙ୍କଣ ଶିଖରୀ ନଈରୀ ଗ୍ରାମର ପାର୍କିଂ ପ୍ଲେସ୍ରେ। ସେଠାରୁ ଡଙ୍ଗାରେ ବର୍ତ୍ତମାନ ଚିଲିକା ଭିତରକୁ ଯିବା, ଯେଉଁଠି ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଏବେ ଡଙ୍ଗାରେ ବସି ସେଠାକୁ ଯିବା। ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କର ନୀଳକ୍ଷେତ୍ର କାଙ୍କଣ ଶିଖରୀ। କିମ୍ବଦନ୍ତୀ ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀଠାରେ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାକ୍ଷେତ୍ର କାଙ୍କଣ ଶ୍ରୀକ୍ଷେତ୍ର। ପ୍ରାୟ 300 ବର୍ଷ ପୂର୍ବରୁ ମୋଗଲ ସମ୍ରାଟ ତର୍କି ଖାଁଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଜଗନ୍ନାଥଙ୍କୁ ଆଣି ଏହିଠାରେ ରଖାଯାଇଥିଲା। ଜଗନ୍ନାଥ ଏଠାରେ ପ୍ରାୟ
7 ମାସ ରହିଥିଲେ। ଏଠାରେ ମଧ୍ୟ ରଥଯାତ୍ରା ପାଣିରେ ହୁଏ। ପ୍ରଭୁ ଜଗନ୍ନାଥଙ୍କୁ ଡଙ୍ଗାରେ ଏହି ଟାପୁର ଚାରିପଟେ ବୁଲି ରଥଯାତ୍ରା ପାଳନ କରାଯାଏ। ଏଠାରେ ଚିଲିକାର ସୁନ୍ଦର ଦୃଶ୍ୟ ଆପଣ ଉପଭୋଗ କରିପାରିବେ। ଏଠାକୁ କିପରି ଆସିବେ? ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବା ବାଟରେ ଆପଣ ଫାଷ୍ଟ ଟାଙ୍ଗୀ, ତାପରେ ଚଣ୍ଡେଶ୍ୱର ଛକରୁ ହରିପୁର ଛକ, ସେଠାରୁ ବାମ ପଟେ ହରିପୁର ରୋଡ଼ରେ ଆସିଲେ ପଡ଼ିବ ନଈରୀ ଗ୍ରାମ। ନଈରୀ ଗ୍ରାମରୁ ଡଙ୍ଗାରେ ଏହି କାଙ୍କଣ ଶିଖରୀ ପର୍ବତକୁ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ।